ହ୍ୟାଲୋ ଫ୍ରେଣ୍ଡ, ସେହବାଗ ଫ୍ୟାମିଲିକୁ ସ୍ୱାଗତ, ନମସ୍କାର। ଆଜି ଆମେ ଗୋଟେ ନୂଆ ରେସିପି ବନେଇବା, କଞ୍ଚା ମାଛ ତରକାରୀ। ଦେଖନ୍ତୁ, ପ୍ରଥମ ମାଛକୁ ଏମିତି ଭଲ ଭାବରେ ଧୋଇଦେବେ। ଧୋଇ ସାରିଲା ପରେ ତା ଦେହରେ ବଟା ଯାଇଥିବା ପିଆଜ ଦେଇଦେବେ, ବଟା ଯାଇଥିବା ପିଆଜ ରସ ଦେଇଦେବେ। ତାପରେ ବଟା ଯାଇଥିବା ରସୁଣ, ରସୁଣକୁ ଟିକେ ନାକୁ ଅଳ୍ପ ପରିମାଣରେ ଦେବେ, ଅଧିକ ଦେବେନି, ଭଲ ଲାଗିବନି। ଅଦା ରସୁଣ ପେଷ୍ଟ, ତାପରକୁ ଟିକେ ଲୁଣ ପକାଇଦେବେ। ଅଳ୍ପ ଲୁଣ ପକାଇବେ, ବେଶୀ ଲୁଣ ପକାଇବେନି, ବେଶୀ ଲୁଣିଆ ହେଇଯିବ। ଅଳ୍ପ ଲୁଣ ପକାଇଦେବେ। ତ ଟିକେ ହଳଦୀ ଗୁଣ୍ଡ, ଟିକେ ହଳଦୀ ଗୁଣ୍ଡ ପକାଇଦେବେ। ତାପରକୁ ଆପଣଙ୍କ ଘରେ ମିର୍ଚି ପାଉଡ଼ର ଥାଉ କି ଯାହା ବି ଥାଉ, ମୁଁ କାଶ୍ମୀରୀ କାଶ୍ମୀରୀ ମିର୍ଚି ପକାଉଛି ଏଥିରେ। କାଶ୍ମୀରୀ ମିର୍ଚି ସ୍ୱାଦ ଟିକେ ଅଧିକ ଥାଏ, ଭଲ ଥାଏ, ସେଥିଲାଗି କାଶ୍ମୀରୀ ମିର୍ଚି ପକାଇଲି। ସେଥିରେ ଟିକେ ମିଟ୍ ମସଲା ଯଦି ଆପଣଙ୍କ ଘରେ ଥିବ ପକାଇଦେବେ। ତା ଦେହରେ ଟିକେ ଚିକେନ୍ ପାଉଡ଼ର ପକାଇଦେବେ। ତା ଦେହରେ ଟିକେ ଗରମ ମସଲା ପକାଇଦେବେ। ତ ଭଲ ଭାବରେ ଗୋଳେଇକି 10 ମିନିଟ୍ ରଖିଦେବେ। 10 ମିନିଟ୍ ରଖି ସାରିଲା ପରେ ତାପରେ ତାକୁ ପ୍ରସ୍ତୁତି କରିବେ। ଏବେ ମୁଁ 10 ମିନିଟ୍ ରଖିଦେବି। ଦେଖନ୍ତୁ, ଏବେ ସବୁ ମସଲା ପଡ଼ିଯାଇଛି, ତାକୁ ଭଲ ଭାବରେ ଗୋଳେଇ ଦେବେ ସବୁଆଡ଼େ ଦେଖିକି, ଚାରିଆଡ଼େ ଯେମିତି ମସଲାଟା ଭଲ ଭାବରେ ଚାରି କର ଯାକ ମିଶିଥିବ। ଭଲ ଭାବରେ ଗୋଳେଇକି ତାକୁ 10 ମିନିଟ୍ ଏବେ ଛାଡ଼ିଦେବେ। ମୁଁ କଢ଼େଇରେ ତେଲ ପକାଇ ଦେଇଛି, ତେଲ ତାତି ଆସିଲାଣି। ଏବେ ମୁଁ ଅଳ୍ପ ଚିନି ପକାଇଦେବି ସେଥିରେ। ଦେଖନ୍ତୁ, ଚିନି ପକାଇ ଦେଇଛି। ଚିନି ଟିକେ ଲାଲ ହେଇ ଆସିଲେ ଆମେ ମାଛ ସେଥିରେ ପକାଇଦେବା। ଏବେ ଟିକେ ଆମେ ଅପେକ୍ଷା କରିବା ଚିନି ଲାଲ ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ଆମ ଚିନି ଧୀରେ ଧୀରେ ଲାଲ ହେଇ ଆସୁଛି। ଦେଖନ୍ତୁ, ଏଥର ଆମ ଚିନି ସମ୍ପୂର୍ଣ୍ଣ ଭାବେ ଲାଲ ହୋଇଯାଇଛି। ସେଥିରେ ଆମେ ଗୋଳା ହେଇଥିବା ମାଛକୁ ଆସ୍ତେ କିରି ଧୀରେ କରି ସେଥିରେ ଦେବା। ଦେଇକି ତାକୁ ଗୋଳେଇ ଦେବା। ଗୋଳେଇ ଦେବା। ଦେଖନ୍ତୁ, ଏହିପରି ଭାବେ ମାଛକୁ ସାଇଜ୍ କରିକି ମସଲାରେ, ଯେମିତି ମସଲାରେ ମିଶିବ ସେହିପରି ଗୋଳେଇ ଦେବା। ଏବେ ଆମେ ଗ୍ୟାସ୍କୁ ସିମ୍ କରିଦେବା। ସିମ୍ କରିକି ତା ଉପରେ ପ୍ଲେଟ୍ ଘୋରେଇ ଦେଇ 10 ମିନିଟ୍ କି 15 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ମୁଁ ଏବେ 10-15 ମିନିଟ୍ ଛାଡ଼ି ଦେଉଛି। ଆମର 10 ମିନିଟ୍ ହେଇସାରିଛି। ଏବେ ତାକୁ ଆମେ ଢାଙ୍କୁଣୀ କାଢ଼ିଦେବା। ଢାଙ୍କୁଣୀ କାଢ଼ି ସାରିବା ପରେ ମାଛକୁ ଆସ୍ତେ ଭାବରେ ତାକୁ ଓଲଟେଇ ଦେବା। ଏବେ ସେଇଭଳି ଭାବରେ ପୁଣି ଢାଙ୍କୁଣୀ ଘୋଡ଼େଇକି 10 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ଏବେ ଆମର ମାଛ ପ୍ରସ୍ତୁତ ହେଇସାରିଛି। ଏବେ ଆମେ କାଢ଼ି ଦେଇଛୁ। ଦେଖନ୍ତୁ, ଯଦି ଭଲ ଲାଗିଥିବ କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ରହୁଛି, ନମସ୍କାର।